ଏବେ ବଦଳିଛି ସମୟ। ରାଜ୍ୟରେ ହୋଇଛି ରାଜନୈତିକ ପଟ ପରିବର୍ତ୍ତନ। ବିଜେପି ସରକାର କ୍ଷମତାକୁ ଆସିବା ପରେ ଓଡ଼ିଶାରେ କେନ୍ଦ୍ରର ସମସ୍ତ କଲ୍ୟାଣକାରୀ ଯୋଜନାକୁ ଶତ ପ୍ରତିଶତ ଲାଗୁ କରିବା ପାଇଁ କାର୍ଯ୍ୟ ଆରମ୍ଭ କରିଛି। ଏଥିରେ ଅଗ୍ରାଧିକାର ପାଇଛି ପିଏମ୍ ଶ୍ରୀ ସ୍କୁଲ ଯୋଜନା। ପ୍ରଧାନମନ୍ତ୍ରୀଙ୍କ ମାର୍ଗଦର୍ଶନ ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଜୟନ୍ତ ଚୌଧୁରୀ ଏବଂ ଓଡ଼ିଶାର ଶିକ୍ଷା ସଚିବଙ୍କ ଉପସ୍ଥିତିରେ ଜୁଲାଇ 9ରେ ସ୍ୱାକ୍ଷରିତ ହୋଇଛି ଏମ୍ଓୟୁ। ରାଜ୍ୟର ପ୍ରତ୍ୟେକ ବ୍ଲକ ଏବଂ ପୌରାଞ୍ଚଳରେ 2ଟି ଲେଖାଏଁ ସ୍କୁଲକୁ ପିଏମ୍ ଶ୍ରୀ ସ୍କୁଲରେ ବିକଶିତ କରାଯିବ। ପାଖାପାଖି 800ଟି ସ୍କୁଲ ପିଏମ୍ ଶ୍ରୀ ସ୍କୁଲରେ ବିକଶିତ ହେବାର ଯୋଜନା ରହିଛି। ଏହାର ସବୁ କ୍ଷେତ୍ରକୁ ଧ୍ୟାନ ଦିଆଯିବ, ତା ପାଇଁ ଆଜି କେନ୍ଦ୍ର ସରକାରଙ୍କର ପିଏମ୍ ଶ୍ରୀ ଯୋଜନା ଯେଉଁଟାକି ଓଡ଼ିଶାରେ ଲାଗୁ ହେଉନଥିଲା, ବର୍ତ୍ତମାନ ଗତକାଲି 9 ତାରିଖରେ ଏମ୍ଓୟୁ ସ୍ୱାକ୍ଷର ହୋଇଛି ଆଉ ଓଡ଼ିଶାରେ ଲାଗୁ ହେଲେ ସବୁ କ୍ଷେତ୍ରରେ ବିକାଶ। ରାଜ୍ୟରେ ପିଏମ୍ ଶ୍ରୀ ଲାଗୁ ପରେ ଏହାକୁ ସ୍ୱାଗତ କରିଛନ୍ତି ଶିକ୍ଷାବିତ୍, ଛାତ୍ରଛାତ୍ରୀ ଓ ଅଭିଭାବକ। ଏଥିପାଇଁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏ ବାବଦରେ ଆମେ ଲୋଡ଼ିଥିଲୁ ରାଜ୍ୟର କେତେଜଣ ବୁଦ୍ଧିଜୀବୀ, ଅଭିଭାବକ ଓ ଶିକ୍ଷା ସହ ସମ୍ପୃକ୍ତ ବ୍ୟକ୍ତିବିଶେଷଙ୍କ ମତାମତ। ଆସନ୍ତୁ ଶୁଣିବା ସେମାନେ କ'ଣ ମତ ରଖିଛନ୍ତି। ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ଓ ରାଷ୍ଟ୍ର ଶିକ୍ଷାମନ୍ତ୍ରୀ ଏହାକୁ ସାକାର କରିବା ପାଇଁ ଜୁଲାଇ 9ରେ ଏକ ଚୁକ୍ତି କରିଛନ୍ତି। ଏହା ନିଶ୍ଚିତ ଭାବରେ ସମଗ୍ର ରାଜ୍ୟରେ ଏକ ଯୁଗାନ୍ତକାରୀ ପଦକ୍ଷେପ ସୃଷ୍ଟି କରିବ। ଏଥିପାଇଁ ମୁଁ ଆମ ଦେଶର ପ୍ରଧାନମନ୍ତ୍ରୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟ ରାଷ୍ଟ୍ର ଶିକ୍ଷାମନ୍ତ୍ରୀ ସମସ୍ତଙ୍କୁ ଅନ୍ତରରୁ ସାଧୁବାଦ ଜଣାଉଛି। ବିଜେଡ଼ି ସରକାର 2024 ବରଷ ତକ ରହିକରି ବି କୌଣସି ସ୍କୁଲରେ ମାନେ ଯୋଜନାକେ ଆରମ୍ଭ ନା କରି, କିନ୍ତୁ ଆମର ସୋନପୁର ଜିଲ୍ଲାରେ ସବୁ ସ୍କୁଲରେ ଯଦି କରିଦେତେ, ପ୍ରଧାନମନ୍ତ୍ରୀ ଏବଂ ଆମର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ, ଆମେ ସମସ୍ତେ ଉପକୃତ ହେବୁ। ଆମେ ଯେନ୍ ସରକାର ପ୍ରଧାନମନ୍ତ୍ରୀ ଯେନ୍ ପିଏମ୍ ଶ୍ରୀ ଲାଗୁ କରିଛନ୍ତି ସାରା ଭାରତ ବର୍ଷରେ, ଆମେ ଓଡ଼ିଶାର ମୁଖ୍ୟମନ୍ତ୍ରୀକେ ଆଉ ପ୍ରଧାନମନ୍ତ୍ରୀକେ ବିନମ୍ର ଅନୁରୋଧ କରୁଛୁ, ଆମ ବିନକା ବାସୀ ତରଫରୁ ସେମାନେ ଆମେ ବିନକାକେ ପିଏମ୍ ଶ୍ରୀରେ ଯୋଡ଼ାଯାଉ। ରାଜ୍ୟରେ ଛାତ୍ରଛାତ୍ରୀଙ୍କ ଉଜ୍ଜଳ ଭବିଷ୍ୟତ ଗଢ଼ିବାରେ ସହାୟକ ହେବ କେନ୍ଦ୍ରର ପିଏମ୍ ଶ୍ରୀ ଯୋଜନା। ଓଡ଼ିଶାରେ ଶିକ୍ଷା ପାଇଁ ପ୍ରତି ବର୍ଷ ମୋଦି ସରକାର 4,200 କୋଟି ଟଙ୍କାର ଦାୟିତ୍ୱ ନେଉଛନ୍ତି। ପିଏମ୍ ଶ୍ରୀ ଯୋଜନା ଲାଗୁ ହେବା ଦ୍ୱାରା ଏଣିକି ବଦଳିଯିବ ଓଡ଼ିଶାର ଶୈକ୍ଷିକ ପରିବେଶ। ଏଥିରୁ ଲାଭବାନ ହେବେ ଓଡ଼ିଶାର ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ, ଆଉ ନିଜକୁ ସାମିଲ କରିବେ ଦେଶର ବିକାଶ ଧାରାରେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।